ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ଵେତପଦ୍ମା ଆପଣଙ୍କୁ welcome କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ରହସ୍ୟ ବିଷୟରେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ଆମେ ଘୋଷଯାତ୍ରା ବା ରଥଯାତ୍ରା ଅନୁଷ୍ଠିତ କରିଥାଉ। ପଣ୍ଡିତମାନଙ୍କ ମତ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ରାଣୀ ଗୁଣ୍ଡିଚା ରାଣୀଙ୍କ ନାମାନୁସାରେ ଏହି ଯାତ୍ରାକୁ କେହି କେହି ଗୁଣ୍ଡିଚା ଯାତ୍ରା ନାମରେ ମଧ୍ୟ ଜାଣନ୍ତି ଏବଂ କେହି ମଧ୍ୟ ଏହାକୁ ନବଦିନ ଯାତ୍ରା ବା ଘୋଷଯାତ୍ରା ବୋଲି କହିଥାନ୍ତି। ଜଗନ୍ନାଥଙ୍କ ପୁରାଣରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, "ଗୁଣ୍ଡିଚା ନାମେ ତୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଗୁଣ୍ଡିଚା ମନ୍ଦିର ନାମ ପୂର୍ବରୁ ମୋ ସ୍ଥିତି, ଅଶ୍ୱମେଧ ସହସ୍ରେକ ଯହିଁ କଲ ଖ୍ୟାତି। ଯହିଁ ମହାବେଦୀ ମୋର ପରମ ଶୋଭନ, ସର୍ବପ୍ରଥମେ ରାଜା କଲ ଯେ ନିର୍ମାଣ। ତହିଁ ତୁମ୍ଭ ସରୋବର ସର୍ବତୀର୍ଥମୟ, ସପ୍ତଦିନ ତାର ତୀରେ ରହିବି ନିଶ୍ଚୟ।" ଥରେ ଭଗବାନ ଶ୍ରୀକୃଷ୍ଣ ଭଗବାନ ବଳରାମଙ୍କ ସହିତ ବନବିହାରରେ ଯାତ୍ରା କରୁଥିଲେ। ବୃକ୍ଷମାନେ ସେହି ସମୟରେ ସ୍ୱସ୍ୱ ଫଳଭାରରେ ନତ ହୋଇ ରହିଛନ୍ତି। ବୃକ୍ଷଙ୍କର ସେଇ ନମ୍ର ଭାବକୁ ଦେଖି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, "ଅହୋ ଅମି ଦେବ ରାମ ରାଶ୍ରିତମ୍, ପାଦାମ୍ବୁଜ ତେ ସୁମନଂ ଫଳହ୍ରାତମ୍, ନମନ୍ତୁ ପାଦୟା ଶିକ୍ଷାରିରାତ୍ମନ ସ୍ତୁମ୍ବୋପାହ୍ୟତୋ ତରୁଜନ୍ମ ଯତ୍କୃତମ୍।" ଅର୍ଥାତ୍, ହେ ଦେବଦତ୍ତ, କି ଆଶ୍ଚର୍ଯ୍ୟ! ଏହି ବୃକ୍ଷମାନେ ତରୁଜନ୍ମର ହେତୁଭୂତ ନିଜ ଅଜ୍ଞାନତାର ବିନାଶ ପାଇଁ ଅଗ୍ରଭାଗମାନଙ୍କର ଫଳପୁଷ୍ପ ରୂପକ ପୂଜୋପକରଣ ନେଇ ଦେବଙ୍କ ଦ୍ୱାରା ପୂଜିତ ଆପଣଙ୍କ ପାଦପଦ୍ମକୁ ନତ ହେଉଛନ୍ତି। ଉକ୍ତ ନ୍ୟାୟରେ ଯେଉଁ ବୃକ୍ଷମାନେ ରଥରେ ପରିଣତ ହୋଇ ଜଗନ୍ନାଥଙ୍କୁ ବହନ କରିବେ, ସେମାନେ ସବୁ ପରାତ୍ମ ଭାବରେ ଉଦ୍ବୁଦ୍ଧ। ଶାସ୍ତ୍ରରେ ବୃକ୍ଷର ଉତ୍କର୍ଷତା ପ୍ରତିପାଦିତ କରାଯାଇଛି। ବେଦର ଶାନ୍ତିପାଠରେ "ଔଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି" ଉକ୍ତି ଦ୍ୱାରା ଉଦ୍ଭିଦକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଅବଧୂତ ବୃକ୍ଷକୁ ଶିକ୍ଷାଗୁରୁ ରୂପରେ ବରଣ କରିଛନ୍ତି। "ଶଶ୍ୱତ ପରାର୍ଥ ସର୍ବେହ ପରାର୍ଥେ କାନ୍ତ ସମ୍ଭବ, ସାଧୁ ଶିକ୍ଷାତେ ଭୂବତ୍ୱ ନଗଶିଷ୍ୟା ପରାତ୍ମାତାମ୍।" ଅର୍ଥାତ୍, ସାଧୁ ବ୍ୟକ୍ତି ଅନ୍ୟର ଉପକାରିତା କରିବା ନିମନ୍ତେ ବୃକ୍ଷ, ତୃଣ, ନିର୍ଝରାଦିର ଉତ୍ପାଦକ ପର୍ବତଠାରୁ ବୃକ୍ଷର ଶିଷ୍ୟ ହୋଇ ପରାତ୍ମ ଭାବ ଶିକ୍ଷା କରିବ। ରଥ, ରଥ ଶବ୍ଦର ଅର୍ଥ କ'ଣ? କ'ଣ ଆପଣ ଜାଣିଛନ୍ତି ରଥ ଶବ୍ଦର ଅର୍ଥ କ'ଣ? ରଥ ଶବ୍ଦର ଅର୍ଥ ଗମନାର୍ଥକ ର ଧାତୁରୁ ସତ୍ ପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି। ଏଣୁ ଯାହାଦ୍ୱାରା ଲୋକ ଗମନ କରନ୍ତି, ତାହାକୁ ରଥ କହନ୍ତି। ଆମେମାନେ ସମସ୍ତେ ଜାଣିଛେ, ଭଗବାନ ହେଉଛନ୍ତି ସତ୍ ଚିତ୍ତ ଏବଂ ଆନନ୍ଦ ସ୍ୱରୂପ। ସତ୍ ଅଂଶରେ ଭଗବାନଙ୍କର ସନ୍ଧିନୀ ଶକ୍ତିର ପ୍ରକାଶ ହୁଏ, ଆନନ୍ଦ ଅଂଶରେ ହ୍ଲାଦିନୀ ଶକ୍ତିର ଏବଂ ଚିତ୍ ଅଂଶରେ ସଞ୍ଚିତ ଶକ୍ତିର ପରିପ୍ରକାଶ ଘଟିଥାଏ। ରଥ, ଛତ୍ର, ପାଦୁକା, ସିଂହାସନ ପ୍ରଭୃତି ସେବା ସାମଗ୍ରୀ ଭଗବାନଙ୍କର ସନ୍ଧିନୀ ଶକ୍ତିର ପରିପ୍ରକାଶ ମାତ୍ର। ରଥ ସନ୍ଧିନୀ ଶକ୍ତିର ପ୍ରତୀକ ହୋଇଥିବାରୁ ରଥାରୂଢ଼ ହେଲେ ପ୍ରଭୁ ଦୟାଳୁ ହୋଇଯାଆନ୍ତି। ଯେପରି ମାଟି ପାତ୍ରରେ ଦୁଗ୍ଧ ରହିଲେ ଅନ୍ୟ ପାତ୍ର ଅପେକ୍ଷା ଅଧିକ ସରସ ହୋଇଯାଏ, ଠିକ୍ ସେହିପରି। ଏବଂ ପୁରାଣର ବିଶ୍ୱାସ ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଦେଖିଲେ ପୁନର୍ଜନ୍ମ ଆଉ ମିଳିନଥାଏ। "ରଥେ ତୁ ବିମାନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ସତ୍ତ୍ୱଂ ବିଶୁଦ୍ଧଂ ବସୁଦେବ ଧିତ୍ୟଂ ଯଦୀୟତେ ତତ୍ର ପୁମାନ ପାବୁତଃ।" So that's it for today's video. I hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଏ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ ଆପଣଙ୍କୁ, ତେବେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ଙ୍କ ସହିତ ସିଓର ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।